ପୁଣି ଫେରିବା ଫନିର ଅପଡେଟ୍ ଖବରକୁ ନେଇ। ଖବର ଯାହା ଆମ ପାଖରେ ଆସି ପହଞ୍ଚିକି ଭୀଷଣ ବେଗରେ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ସାମୁଦ୍ରିକ ବାତ୍ୟା ଫନି। ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟ୍ରମ୍ର ରୂପ ନେଇ ମାଡ଼ି ଆସୁଥିବା ଏହି ବାତ୍ୟା ବର୍ତ୍ତମାନ ପୁରୀ ଠାରୁ 450 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହେଉଛି। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି ଫନି ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଏବେ ତାଜା ସୂଚନା ଅନୁଯାୟୀ ପୁରୀ ଠାରୁ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବର ପାଖାପାଖି 450 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହେଉଛି ଏହି ସାମୁଦ୍ରିକ ଝଡ଼ ଫନି, ଯାହାକି ଧୀରେ ଧୀରେ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ତେବେ 3 ତାରିଖ ସୁଦ୍ଧା ଏହା ସାମୁଦ୍ରିକ ଝଡ଼ ଓଡ଼ିଶା ଉପକୂଳକୁ ତଥା ପୁରୀର ଗୋପାଳପୁର ଚାନ୍ଦ୍ରବାଲି ମଧ୍ୟରେ ମାଡ଼ ହେବାର ଆଶଙ୍କା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 190 ରୁ 205 କିଲୋମିଟର ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ବାତ୍ୟା ଫନି ଓଡ଼ିଶା ମୁହାଁ ହୋଇଥିବା ବେଳେ ଆଜିଠାରୁ ବର୍ଷା ମଧ୍ୟ ସ୍ଥାନେ ସ୍ଥାନେ ଝିପିଝିପି ଆରମ୍ଭ ହୋଇଗଲାଣି, ଯାହା କୁହାଯାଉଛି କି ବର୍ଷା ମଧ୍ୟ ଧୀରେ ଧୀରେ ବଢ଼ିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ଫନିର ପ୍ରଭାବରେ ଆଜିଠାରୁ କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ଖୋର୍ଦ୍ଧା ଓ ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଅଞ୍ଚଳରେ 64.5 ରୁ 204.4 ମିଲିମିଟର ଯାଏଁ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ସେହିପରି ଆସନ୍ତାକାଲିଠାରୁ ତଥା 3 ତାରିଖ ସନ୍ଧ୍ୟାରେ ପୁରୀ ଆଖପାଖ ଅଞ୍ଚଳରେ ଭୂଖଣ୍ଡକୁ ବାତ୍ୟା ଛୁଇଁବା କାରଣରୁ ଉପକୂଳ ଓଡ଼ିଶାରେ ମାତ୍ରାଧିକ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ କରି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏହିସବୁ ଜିଲ୍ଲାରେ 204.4 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ ବୋଲି ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାରେ 64.5 ମିଲିମିଟରରୁ 204.4 ମିଲିମିଟର ବର୍ଷା ରେକର୍ଡ କରାଯାଇପାରିବା ସମ୍ଭାବନା ରହିଛି। ସେହିଭଳି ଫନି ପ୍ରଭାବରେ ଉଭୟ କଟକ ଏବଂ ଭୁବନେଶ୍ୱରରେ ମଧ୍ୟ 90 ରୁ 100 କିଲୋମିଟର ବେଗରେ ପବନ ବୋହିବାର ସମ୍ଭାବନା ରହିଛି। ତେବେ ଉପକୂଳବର୍ତ୍ତୀ ସମସ୍ତ ଜିଲ୍ଲାଗୁଡ଼ିକୁ ଫନି ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଇଛି। ମହାବାତ୍ୟା ସ୍ଥଳଭାଗ ଛୁଇଁବା ପରେ ପବନର ବେଗ ଧୀରେ ଧୀରେ ହ୍ରାସ ପାଇବ ଏବଂ 4 ତାରିଖ ପରେ ଓଡ଼ିଶାର ପାଣିପାଗରେ ଧୀରେ ଧୀରେ ପରିବର୍ତ୍ତନ ଆସିବ। Under its influence, sea condition is high to very high. The wind speed at present is 85 to 95 kilometers per hour, gusting to 105 kilometers per hour. Gradually, its intensity will increase, and we are expecting that it will be converted into a very severe cyclone storm tomorrow. And after that also, it will continue to intensify. Maximum intensity may go up to 180 kilometers per hour on 2nd May. Under its influence, we are expecting 40 to 50 kilometers per hour wind speed near Tamil Nadu and Andhra Pradesh coast tomorrow. And from 1st May onwards near Odisha coast, and from 2nd May near West Bengal coast.